ମୟୂରଭଞ୍ଜର ଶିଳ୍ପୀଙ୍କ ଠାରୁ ଆସିଛି ସବାଇ ତିଆରି ଉତ୍ପାଦ। ଯାଜପୁରର ଶିଳ୍ପୀମାନଙ୍କୁ ଅର୍ଡର ଦେଇ ପ୍ରସ୍ତୁତ ହୋଇଛି ସୁବର୍ଣ୍ଣ ଘାସ ଉପରେ ଜଗତର ନାଥଙ୍କ ବିଗ୍ରହ। ସୁବର୍ଣ୍ଣ ଘାସର ବେଶ ଉପରେ ସଂସ୍ଥାପିତ ଦେବ ବିଗ୍ରହର ଶୋଭା ବଢ଼ାଇଛି କୌଡ଼ି ଆଉ ମୟୂର ଚନ୍ଦ୍ରିକା। ଆର୍ଟ ସହିତ ଫ୍ୟୁଜନର ସମନ୍ୱୟ ସୁବର୍ଣ୍ଣ ଘାସ ଆଉ ସବାଇ ସାମଗ୍ରୀକୁ ମୂଲ୍ୟ ଯୋଗ କରିଛି। ଏହା ଓଡ଼ିଆ ଘର ମାଣବସାର ସ୍ମୃତି ଉଜ୍ଜୀବିତ କରୁଥିବା ବେଳେ ବୋତଲଗୁଡ଼ିକରେ ଚିତ୍ତାକର୍ଷକ ଚିତ୍ରଶିଳ୍ପୀଙ୍କ ଓଡ଼ିଆ ମନସ୍କତାର ନିର୍ଦ୍ଦେଶନ ଦେଉଛି। ଏଠିକାର ପ୍ରତ୍ୟେକ ସାମଗ୍ରୀରେ ରହିଛି ଓଡ଼ିଆଙ୍କ ଉତ୍କର୍ଷତା, ତେଣୁ ଏଠାକୁ ଆସୁଛନ୍ତି ନିର୍ଦ୍ଦିଷ୍ଟ କିଛି ସ୍ୱତନ୍ତ୍ର ଗ୍ରାହକ। ମିଲାନରେ ରହୁଥିବା ଜଣେ ଓଡ଼ିଆ ଯୁବତୀ ରାଜନା ଦାସ କହନ୍ତି, ମୁଁ ମୋ ସାଙ୍ଗମାନଙ୍କ ପାଇଁ ଓଡ଼ିଶାର କିଛି ଜିନିଷ ଉପହାର ଦେବାକୁ ଇଚ୍ଛା କରି ଏଠାକୁ ଆସିଛି। ଭଲ ପ୍ରାଇସ୍ରେ ନୂଆ ଜିନିଷ ମିଳୁଥିବାରୁ ଏଠୁ ନେଉଛି। ମୁଁ ମିଲାନରେ ରୁହେ ଆଉ ମୋତେ ମୋର କିଛି ସାଙ୍ଗମାନଙ୍କ ପାଇଁ ଏମିତି ଏଠୁ ଓଡ଼ିଶାର ସୁଭେନର ଆକ୍ଚୁଆଲି ନେଇକି ଯିବାର ଥିଲା। ଆଉ ବିକଜ୍ ମୁଁ ଆଣ୍ଟିଙ୍କର ଜିନିଷ ବହୁତ ହି ଭଲ ଫିନିସିଂ ଆଉ ବହୁତ ଭଲ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଜିନିଷ ମୋତେ ଗୋଟେ ଜାଗାରେ ମିଳୁଛି ଆଉ ଭଲ ପ୍ରାଇସିଂରେ, ତ ମୁଁ ସେଇ ଜିନିଷ ପାଇଁ ଏଠି ଆସିଛି କି ମୁଁ ନେଇକି ଯିବି ତାଙ୍କ ମାନଙ୍କ ପାଇଁ। ଆଉ ଆକ୍ଚୁଆଲି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ ତାଙ୍କ ଜିନିଷ, ମେନଲି ତାଙ୍କ ଇୟରିଙ୍ଗସ୍, ଜୁଏଲରୀ ଆଉ କିଛିଟା ଏମିତି ଶଲ୍ସ ଆଉ ଇଭେନ୍ ରିଷ୍ଟର ଗୋଟେ ବ୍ୟାଣ୍ଡ ମାନେ ୱାଚ୍ ପିନ୍ଧିବା ପାଇଁକି, ତ ଆମ ଓଡ଼ିଶାର ଯେଉଁ ମେଟେରିଆଲକୁ ପ୍ରମୋଟ୍ ବି ମୁଁ କରିବାକୁ ଚାହେଁ। ଏଭଳି ହସ୍ତକଳା ସାମଗ୍ରୀ ପ୍ରସ୍ତୁତ କରି ଓଡ଼ିଶାର ସଂସ୍କୃତି, ଖାଦ୍ୟ, ପର୍ଯ୍ୟଟନ, ପର୍ବପର୍ବାଣୀକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିଛି ଉତ୍କଳ ଫାଉଣ୍ଡେସନ ନାମକ ଏକ ସଂସ୍ଥା। ଏଥିପାଇଁ ସଂସ୍ଥା ଉତ୍କୃତି ଆର୍ଟିସନ୍ ପ୍ରାଇଭେଟ୍ ଲିମିଟେଡ୍ ନାଁରେ ଏକ ଇ କମର୍ସ ପ୍ଲାଟଫର୍ମ ତିଆରି କରିଛି ଓ ଓଡ଼ିଆଙ୍କ ସ୍ୱତନ୍ତ୍ରତା ବହନ କରୁଥିବା ସାମଗ୍ରୀଗୁଡ଼ିକର ବ୍ୟବସାୟ ପାଇଁ ଆଗକୁ ଆସିଛି। ଏଥିରେ 15 ଜଣ ମହିଳାଙ୍କୁ ନିୟୋଜିତ କରାଯାଇଥିବା ବେଳେ ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ପୁରୀ ଓ ମୟୂରଭଞ୍ଜର ଶିଳ୍ପୀମାନଙ୍କଠାରୁ ଅର୍ଡର ଦେଇ କଞ୍ଚାମାଲ କ୍ରୟ ହେଉଥିବା କହନ୍ତି ଏହାର ନିର୍ଦ୍ଦେଶିକା ଉଷାଶୀରଥ। ଏଠାରେ ନୂଆ ନୂଆ ଡିଜାଇନ୍ ଶିଖିବାକୁ ମିଳିବା ସହିତ ରୋଜଗାର ମିଳିଥିବା କହନ୍ତି ନିୟୋଜିତ ମହିଳା। ଯେଉଁ ଉତ୍କଳା ସେଇଟା ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ, ହସ୍ତକଳା ଆଉ ହସ୍ତତନ୍ତ ଦୁଇଟା ଯାକ ଜିନିଷକୁ ଆମେ ନେଇକରି କରୁଛୁ। ମୋ କାମଟା ଯାଜପୁରଠୁ ଆରମ୍ଭ କରି ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ପୁରୀରେ ଆମର ପିଲା ଗୁଡ଼ିଏ କେତେ ଗୁଡ଼ିଏ ଅଛନ୍ତି, ପିପିଲି କାମ ତାଙ୍କଠୁ ଆମେ କରେଇକରି ଆଣୁଛୁ, ଆଉ ମୟୂରଭଞ୍ଜରେ ଅଛନ୍ତି ଯେଉଁମାନେ ସବାଇ ଗ୍ରାସର କାମ କରିକି ଦେଉଛନ୍ତି। ସେମାନେ କରିକି ଦେଇସାରିଲା ପରେ ପୁଣି ଟିକିଏ ଭାଲ୍ୟୁ ଆଡ଼ିସନ୍ ପାଇଁକା ଆମେ ଏଠି କେଉଁଠି ଟିକେ ମାଳି ଲଗେଇବୁ, କେଉଁଠିଏ କଲର୍ ଲଗେଇବୁ, କେଉଁଠି ପମ୍ପମ୍ଟେ ଲଗେଇବୁ, ତାର ଭାଲ୍ୟୁ ଆଡ଼ିସନ୍ଟା ଟିକେ ଆମେ କରିପାରୁଛୁ। ଏଠିକି ଆସିଲା ପରେ ଆମେ ଭେରାଇଟି ଡିଜାଇନ୍ କରିପାରିଲୁ, ଅଲ୍ ମାନେ ସେ ପେଣ୍ଟିଂ ହଉ କି ଜୁଏଲେରୀ ହଉ କି ଯାହା ବି ହଉ, ଯେଟା ଆମେ ବି ନ ଜାଣିଛୁ ଏଠି ବି ଆମେ ସେଇଟା କରିପାରୁଛୁ, କି ଆଉ କ'ଣ ଶିଖିବା, ପେପର୍ ବ୍ୟାଗ୍ ବି ମ୍ୟାଡ଼ାମ୍ ଶିଖିବା ପାଇଁ ସେଇଟା ବି ଗୋଟେ ପ୍ରପୋଜାଲ୍ ରଖିଛନ୍ତି। ଏମିତି ସବୁ ଆମେ ଏଠିକି ଆସିଲା ପରେ ଟିକେ ଅଧିକ ଅଧିକ ଆମେ ଜାଣିଲୁନି। ଏଠିଲେ ବି ପେଣ୍ଟିଂ କରାହେଉଛି ପ୍ଲସ୍ କପ୍ ଆଉ ସବାଇ ଘାସରେ ଯେଉଁ ଆସୁଛି ଡାଲା ଆସୁଛି ତା ଭିତରେ ଆମେ ମାଳି ଲଗାଉଛୁ, କରିକି ତାକୁ ଡେକୋରେଟ୍ କରାହେଉଛି, ଫେବ୍ରିକ୍ ଜୁଏଲେରୀ କରାହେଉଛି, ରାକ୍ଷୀ ଟାଇମ୍ରେ ଆମେ ରାକ୍ଷୀ ବି ବନାଉଥିଲୁ। ହ୍ୟାଣ୍ଡକ୍ରାଫ୍ଟ ସହିତ ହ୍ୟାଣ୍ଡଲୁମ୍ ସାମଗ୍ରୀରେ ଏଠାରେ ରହିଛି ନୂଆ ନୂଆ ଡିଜାଇନ୍। ବୋତଲ, କେଟ୍ଲି, ଶଙ୍ଖ, ପ୍ଲେଟ୍ ଓ ବାଲ୍ଟିଗୁଡ଼ିକୁ ଦିଆଯାଉଛି ନୂଆ ରୂପ, ନାନା ପ୍ରକାର ଚିତ୍ରରେ ଚିତ୍ରିତ ହୋଇ ସେଗୁଡ଼ିକ ଦେଖାଯାଉଛି ମନଲୋଭା। ସମ୍ବଲପୁରୀ ଡିଜାଇନ୍ର କପଡ଼ା ବ୍ୟବହାର କରି ତିଆରି ହୋଇଥିବା ଫାଇଲ୍ କଭର୍ଠାରୁ ଆରମ୍ଭ କରି କାର୍ଡ ଷ୍ଟାଣ୍ଡ, ପକ୍ଷୀ ଓ ଗଣେଶଙ୍କ ବିଗ୍ରହ ଯାଏଁ ଏଠାରେ କରାଯାଇଛି ସୁନ୍ଦର ସୃଷ୍ଟି। ନାନା ପ୍ରକାର ହାତବୁଣା ଶାଢ଼ୀ, ପୋଷାକକୁ ନୂଆ ଡିଜାଇନ୍ ଦେଇ କରାଯାଇଛି ଅତୁଳନୀୟ। ଏଠାରେ ପ୍ରସ୍ତୁତ ପ୍ରତ୍ୟେକ ସାମଗ୍ରୀରେ ରହିଛି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ମହକ, ତେଣୁ ଓଡ଼ିଶା ବାହାରେ ଥିବା ସାଙ୍ଗମାନଙ୍କୁ ଏଠାରୁ ସାମଗ୍ରୀ ନେଇ ଉପହାର ଦେଉଥିବା କହନ୍ତି ଜଣେ ଗ୍ରାହକ ବୈଜୟନ୍ତୀ। ଉତ୍କଳରେ
ମୋତେ ଏତେ ବଢ଼ିଆ ଜିନିଷ ପ୍ରାଇସ୍ରେ ଠିକ୍ ପ୍ରାଇସ୍ରେ ମିଳେ, ମୋତେ ଲାଗେ ସପ୍ର ପ୍ରାଇସ୍ଠୁ ଏଠିକାର ପ୍ରାଇସ୍ କମ୍। ଆପଣ ଦେଖୁଥିବେ ଯେଉଁ କୁର୍ତ୍ତାଟା ପିନ୍ଧିଛି ମୁଁ, ସେଇଟା କନା ଏଇ ଉତ୍କଳାରୁ ନେଇକି କରେଇଛି, ମ୍ୟାଡ଼ାମ୍ ବି ଡିଜାଇନ୍ ଦେଇଛନ୍ତି। ଏଠୁ ଶାଢ଼ୀ ନିଏ, ମୋର ଫ୍ରେଣ୍ଡସ୍ମାନଙ୍କ ପାଇଁ ନିଏ, କିଛି ବି ମୋର ଏମିତି ହୋଇଗଲାଣି, ମୁଁ ଯେଉଁଠି ବି ଯଦି କିଛି ଗିଫ୍ଟ ଦେବାର ହେଉଛି ମୁଁ ଉତ୍କଳାରୁ ହିଁ ଆସିକି ନେଉଛି, ବାହାଘର ହେଉ ବା ବର୍ଥଡ଼େ ହେଉ। ଏଠିକାର ସାଙ୍ଗମାନେ ନୁହନ୍ତି, ମୋର ଓଡ଼ିଶା ବାହାରେ ଥିବା ସାଙ୍ଗମାନଙ୍କ ପାଇଁ ବି ମୁଁ ଏଇଗୁଡ଼ା ଗିଫ୍ଟ ପଠେଇଛି, ଆଉ ସେମାନେ ଏତେ ଆପ୍ରିସିଏଟ୍ କରନ୍ତି। ତାଙ୍କ ସାଙ୍ଗମାନେ ବି ପଚାରନ୍ତି ଏଗୁଡ଼ା କେଉଁଠୁ ଆଣିଲ, ଏଗୁଡ଼ା ତ ଆମେ ଜାଣିନୁ, ଏଗୁଡ଼ା ଏତେ ୟୁନିକ୍ ପିସ୍ ଗୁଡ଼ାକ ଅଛି। ହସ୍ତକଳା ଓ ହସ୍ତତନ୍ତ୍ର ସାମଗ୍ରୀକୁ ମୂଲ୍ୟଯୋଗ୍ୟ କରି ଏହି ସଂସ୍ଥା ଓଡ଼ିଶାର ଗୌରବକୁ ମହିମା ମଣ୍ଡିତ କରାଇବା ସହିତ ଦେଉଛି ରୋଜଗାର କରିବାର ସୁଯୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।